ସମସ୍ତ ଘଟଣା ଯୋଡ଼ି ହୋଇ ରହିଛି ଆମ ପୁରୁଣା ବସ୍ଷ୍ଟାଣ୍ଡ ସହିତ ହେଲେ ଆମେ ସମସ୍ତେ ଭୁଲି ଯାଇଛୁ ସେହି ପୁରୁଣା ବସ୍ଷ୍ଟାଣ୍ଡକୁ ଆଜି ଦିନେ ଯେଉଁ ବସ୍ଷ୍ଟାଣ୍ଡରେ ବସ୍ ମାନଙ୍କ ଭିଡ଼ ଦେଖାଯାଉଥିଲା ଆଜି ସେହି ବସ୍ଷ୍ଟାଣ୍ଡ ଶୂନ୍ୟ ହୋଇ ପଡ଼ି ରହିଛି ଆଜ୍ଞା ହଁ ଦେଖନ୍ତୁ କିପରି ଚାରିଆଡେ ଦେଖାଯାଉଛି ଶୂନ୍ୟ ତା ସହିତ ଏହି ବସ୍ଷ୍ଟାଣ୍ଡ ଫଳରେ ଯେଉଁ ସବୁ ବ୍ୟବସାୟୀ ନିଜ ପେଟ ପୋଷିବା ପାଇଁ ନିଜ ନିଜ ଦୋକାନ ଖୋଲିଥିଲେ ସେମାନଙ୍କ ଅବସ୍ଥା ଏବେ ଶୋଚନୀୟ ହୋଇଛି এখানে বস চলাচল বিভিন্ন স্থান আসুলে যা ফলে এটা নিজের জীবিকা নির্বাহ কিন্তু দেখন্ত আজি এই দোকান বাজার না দেখিলে সব শূন্য দেখা যাচ্ছে হেলে মধ্য ব্যবসায়ী মান আশা ভরসা রয়েছে যেতবে জিলা প্রশাসন এই জায়গা কু খালি নিশ্চিত ভাবে কৰিব করবেন

ନୂତନ ବସ୍ଷ୍ଟାଣ୍ଡ ଝାରସୁଗୁଡ଼ାକୁ ନୂତନ ରୂପ ଦେଉଛି ଆପଣମାନେ ସମସ୍ତେ ମଧ୍ୟ ନୂଆ ବସ୍ଷ୍ଟାଣ୍ଡ ଦେଖି ସାରିଥିବେ ଏହା ଭିତରେ ସମସ୍ତ ବସ୍ ପୁରୁଣା ବସ୍ଷ୍ଟାଣ୍ଡରୁ ସ୍ଥାନାନ୍ତରିତ ହୋଇ ରାସ୍ତାରେ ଗଡ଼ିବା ଆରମ୍ଭ ହୋଇସାରିଲାଣି ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି ନୂଆ ବସ୍ଷ୍ଟାଣ୍ଡକୁ ନେଇ ହେଲେ ଆମର ଅନେକ ସ୍କୃତି ଛୋଟ ଦିନର ମାମୁଁ ଘର ଗାଁ ଯିବାଠୁ ହଷ୍ଟେଲକୁ ପାଠ ପଢିଯିବା ପର୍ଯ୍ୟନ୍ତ ସମସ୍ତ ଘଟଣା ଯୋଡ଼ି ହୋଇ ରହିଛି ଆମ ପୁରୁଣା ବସ୍ଷ୍ଟାଣ୍ଡ ସହିତ

আমে আমি ভুলি ভুলে যাই সে পুরো কো যে বস স্টাড রে বস মান ভিড় দেখা যা আজ সেই বস্টাণ্ড শূন্য হয়ে পড়ছে আজ্ঞা হু কি চারিডে দেখছি শূন্য তাস্ত এই বস্টাণ্ড ফলে সব ব্যবসায়ী নিজ পেট পোষে নিজ নিজ দোকান খোলিলে সে শোচনীয় হয়েছি ବସ୍ ଚଳାଚଳ ପାଇଁ ବିଭିନ୍ନ ସ୍ଥାନରୁ ଲୋକେ ଆସୁଥିଲେ ଯାହାଫଳରେ ଏଠାକାର ବ୍ୟବସାୟୀମାନେ ନିଜର ଜୀବିକା ନିର୍ବାହ ପାଇଁ କିଛି ଟଙ୍କା ରୋଜଗାର କରୁଥିଲେ କିନ୍ତୁ ଦେଖନ୍ତୁ ଆଜି ଏହି ଦୋକାନ ବଜାରରେ ମଧ୍ୟ ଲୋକ ନାହାନ୍ତି ଯୁଆଡେ ଦେଖିଲେ ସବୁ ଶୂନ୍ୟ ଦେଖାଯାଉଛି ହେଲେ ମଧ୍ୟ ବ୍ୟବସାୟୀମାନଙ୍କ ମନରେ ଆଶା ଭରସା ରହିଛି ଯେତେବେଳେ ଜିଲ୍ଲା ପ୍ରଶାସନ ଏହି ଜାଗାକୁ ଖାଲି କରିଛି ନିଶ୍ଚିତ ଭାବରେ ଏମାନଙ୍କ ପାଇଁ କିଛି କରିବ ବୋଲି

ନୂତନ ବସ୍ଷ୍ଟାଣ୍ଡ ଝାରସୁଗୁଡ଼ାକୁ ନୂତନ ରୂପ ଦେଉଛି ଆପଣମାନେ ସମସ୍ତେ ମଧ୍ୟ ନୂଆ ବସ୍ଷ୍ଟାଣ୍ଡ ଦେଖି ସାରିଥିବେ ଏହା ଭିତରେ ସମସ୍ତ ବସ୍ ପୁରୁଣା ବସ୍ଷ୍ଟାଣ୍ଡରୁ ସ୍ଥାନାନ୍ତରିତ ହୋଇ ରାସ୍ତାରେ ଗଡ଼ିବା ଆରମ୍ଭ ହୋଇସାରିଲାଣି ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି ନୂଆ ବସ୍ଷ୍ଟାଣ୍ଡକୁ ନେଇ ହେଲେ ଆମର ଅନେକ ସ୍ମୃତି ଛୋଟ ଦିନର ମାମୁଁ ଘର ଗାଁ ଯିବାଠୁ ହଷ୍ଟେଲକୁ ପାଠ ପଢିଯିବା ପର୍ଯ୍ୟନ୍ତ ସମସ୍ତ ଘଟଣା ଯୋଡ଼ି ହୋଇ ରହିଛି ଆମ ପୁରୁଣା ବସ୍ଷ୍ଟାଣ୍ଡ ସହିତ

ନୂତନ ବସ୍ଷ୍ଟାଣ୍ଡ ଝାରସୁଗୁଡ଼ାକୁ ନୂତନ ରୂପ ଦେଉଛି ଆପଣମାନେ ସମସ୍ତେ ମଧ୍ୟ ନୂଆ ବସ୍ଷ୍ଟାଣ୍ଡ ଦେଖିସାରିଥିବେ ଏହା ଭିତରେ ସମସ୍ତ ବସ୍ ପୁରୁଣା ବସ୍ଷ୍ଟାଣ୍ଡରୁ ସ୍ଥାନାନ୍ତରିତ ହୋଇ ରାସ୍ତାରେ ଗଡ଼ିବା ଆରମ୍ଭ ହୋଇସାରିଲାଣି ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି ନୂଆ ବସ୍ଷ୍ଟାଣ୍ଡକୁ ନେଇ ହେଲେ ଆମର ଅନେକ ସ୍ମୃତି ଛୋଟ ଦିନର ମାମୁଁ ଘର ଗାଁ ଯିବାଠୁ ହଷ୍ଟେଲକୁ ପାଠ ପଢିଯିବା ପର୍ଯ୍ୟନ୍ତ ସମସ୍ତ ଘଟଣା ଯୋଡ଼ି ହୋଇ ରହିଛି ଆମ ପୁରୁଣା ବସ୍ଷ୍ଟାଣ୍ଡ ସହିତ হেলে আমি সমস্তে ভুলি যাইছু সে পুরো বস স্টাণ্ড কু আজ দিনে যে বস্টাড রে বস মান ভিড় দেখা যাও যায় আজ সেই বস টান্ড শূন্য হয়ে পড়ে রাখি আজ্ঞা হু কি দেখা দেখছি শূন্য তাস্ত এই বস স্টাড ফলে যে সব ব্যবসায়ী নিজ পেট পোষিপা নিজ নিজ দোকান খোলিলে সে শোচনীয় হয়েছি